କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟ୍ରୁ ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ମଞ୍ଜୁଳା ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋପାଳକୃଷ୍ଣ ମିଶ୍ର, ସିଡିପିଓ ଶଶିରେଖା ପ୍ରଧାନୀ, ସରପଞ୍ଚ ସମୀର କୁମାର ସାହୁ, ନାଏବ ସରପଞ୍ଚ ତୁଳସୀ ତାଣ୍ଡି, ଡିଇଓ ରାଜେନ୍ଦ୍ର ରାଉତ କାର୍ଯ୍ୟକ୍ରମ ଉପରେ ଆଲୋଚନା କରି ଲୋକଙ୍କୁ ବୁଝାଇଥିଲେ। ଗ୍ରାମ ପଞ୍ଚାୟତର ଆଶା, ଅଙ୍ଗନବାଡ଼ି, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନେକ ସର୍ବସାଧାରଣ ଏହି ପିଠା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିପିସି ଭୋଳନାଥ ଦାସ, ପିଏ ଲକ୍ଷ୍ମଣ ହରିଜନ ସହଯୋଗ କରିଥିବା ବେଳେ ଶ୍ରୀ ଗଣେଶ ଚନ୍ଦ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, News 27 ଓଡ଼ିଶା। କଥା ହଉ ଯେ ଯଦି କାର୍ଯ୍ୟକ୍ରମ କେ ନେଇ ଆସିବେ ବୋଲେ ଆପଣ ମାନେ ସରକାରୀ ଯୋଜନା ବାବଦରେ ଜାଣି ନ ପାର। ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପରିବାର ଘର ତକ ଯିବାଟା ସମ୍ଭବ ନୁହେଁ, ସେ ଆପଣ ମାନେ ସମସ୍ତେ ଜାଣି ଟିକେ ଭଲ ନାଇଁ ନା। ଆଉ ସମସ୍ତେ କହିସନ୍ ଆମେ ତଳର ଲୋକ ଗ୍ରାସରୁଟ ଯେ କହିଲେ ସରପଞ୍ଚ କହିସନ୍, କିନ୍ତୁ କିଏ ନେଇ କହ, ଚେୟାରମ୍ୟାନ ନେଇ କହ କି ଏମଏଲଏ ନେଇ କହ। ନା ଟିକେ କହନ୍। କାଇଁ ଆସିଥିଲେ, କାଇଁ ମିଟିଂ ଆଜ୍ଞା? ଏଇଟା ପିଠା ପ୍ରୋଗ୍ରାମରେ କାଣା କରାଯାଇଛି, ମିଟିଂରେ କାଣା ସବୁ ବୁଝା ହେଲା ଯେ କିଛି ବୁଝିପାରିଲେ? ଆପଣଙ୍କର ନାଁ କେନ ଆଜ୍ଞା? କାଇଁ ଆସିଥିଲେ ଆଜି ଯେନ୍ କାର୍ଯ୍ୟକ୍ରମ ବାବଦରେ କାଣ ଜାଣସ? ତମର ନାଁ ଟିକେ କହନ୍। ମୋ ନାଁ ଶ୍ରୀମତୀ ପୂଜାରୀ। ଏଟା କାହିଁ ଆସିଥିଲେ? ଏଟା ଭାତା ଚିନି। ଏଟା କୋଉଠି ଯେନ୍ କାର୍ଯ୍ୟକ୍ରମ ଟେ ହଉଛି, ଏଟା କେଁ କାର୍ଯ୍ୟକ୍ରମ? ପିଠା କାର୍ଯ୍ୟକ୍ରମ। ଇତାର ବିଷୟରେ କାଣ ଜାଣସନ୍ କି ଆପଣ? ଇନେ କେଁ କାଣା କରାଯାଇସି, କିଏ କେମନ ଆସସନ୍? ବୋବା ତମର ନାଁ ଟିକେ କହ। କେନ ଗାଁ? କାହିଁ ଆସିଥିଲ? ଆଜି ଯେନ୍ ପିଠା ବୋଲି ଗୋଟେ କାର୍ଯ୍ୟକ୍ରମ କରାହେଲା ଲଗେ, ତାର ବାବଦେ କାଣ ଜାଣସ କେ? ପିଠା ଯୋଜନା କେମିତି ଲାଗି କାଣା କହିପାରବ କି? ହଉ ଧନ୍ୟବାଦ। ଆପଣଙ୍କର ନାଁ ଟିକେ କହନ୍। ମୋର ନାଁ ମୁଖେନ୍ଦ୍ର ନାୟକ। ଏଟା କାହିଁ ଆସିଥିଲେ? ପିଠା ଖାଇ ଆସିଥିଲି। ପିଠା ଖାଇ ଆସିଥିଲେ ବେଲେ କାଣା ଆଜ୍ଞା? ପିଠା କାର୍ଯ୍ୟକ୍ରମରେ କେନ୍ ହଉଛେ ଏଇଟା ଆଜ୍ଞା? ଏଇଟା ଆମର ବରପୁର ପଞ୍ଚାୟତ। ଆପଣ କାଣା ଜାଣିଲେ ଇନୁ ଆଜ୍ଞା? ସେ ପିଠା କାର୍ଯ୍ୟକ୍ରମରେ ଆସିଲି, 300 ଟଙ୍କା ଭତ୍ତା ପାଉଥିଲି ଆଜ୍ଞା, ଏବେ 500 ମିଳିଲା ବେଳେ ଆସିଲି। ଆପଣ ଖୁସି ଅଛନ୍ତି ଆଜ୍ଞା? ଖୁସି ନେଇ ଖୁସି। ଧନ୍ୟବାଦ ଆଜ୍ଞା। ମ୍ୟାଡମ ଆପଣଙ୍କର ପରିଚୟ ଟିକେ ଦିଅନ୍। ସାନକୁଚରୁ ଅଙ୍ଗନାଡ଼ି ୱାର୍କ, ପାର୍ବତୀ ବିହାରୀ ମୁନ୍ନା। ଆପଣ କାହିଁ ଆସିଥିଲେ ଆଜ୍ଞା? ଏଇଟା ଆମର ପଞ୍ଚାୟତ ବଡ଼କୁଟରୁ ପଞ୍ଚାୟତର ପିଠା କାର୍ଯ୍ୟକ୍ରମ ଥିଲା ଆଜି, ସେଥିପାଇଁ ଆସିଛୁ। ପଞ୍ଚାୟତ ସାରା ମା ଭାଇ ଭଉଣୀ ସବୁ ଅଙ୍ଗନାଡ଼ି 4ଟା ଅଛୁ ଆମର ପଞ୍ଚାୟତରେ, ସବୁ ଭଉଣୀ ମାନେ ଆସିଥିଲେ ପିଠା କାର୍ଯ୍ୟକ୍ରମ ପାଇଁ, ସେଇ ପଞ୍ଚାୟତକୁ ଆସିଥିଲୁ। ଧନ୍ୟବାଦ। ପରିଚୟ ଟିକେ ଦିଅନ୍। ସମୀର କୁମାର ସାହୁ, ବଡ଼କୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍ ଆଜି ଜାଣିଲ ଯେନ୍ ପିଠା କାର୍ଯ୍ୟକ୍ରମଟା ହେଲା, ସେ କାର୍ଯ୍ୟକ୍ରମରେ ଲୋକମାନେ ଠିକ ବୁଝିପାରିଛନ୍ ବୋଲି ଆପଣଙ୍କର ମତ କାଣା? ହଁ, ମୋର ବିଶ୍ୱାସ ଅଛେ ସମସ୍ତେ ବୁଝିପାରିଛନ୍ ପିଠା ଯୋଜନା କାଣା, ସରକାର ଯେନ୍ ଯୋଜନା ହେଇଛେ ଲୋକମାନଙ୍କର ପହଞ୍ଚି ପାରିଛେ, କେନ୍ ଯେ ଯୋଜନା ବାଟ ମରା ହଉଥିଲା ପିଠା ମାଧ୍ୟମ ଦ୍ୱାରା ଆମ ତ ସମସ୍ତେ ପାଇପାରୁଛନ୍, ଯେ ଯୋଜନା ଜାଣିପାରୁଛନ୍ ଆଉ ସମସ୍ତେ ପାଇପାରୁଛନ୍। ଆଜି ଯେନ୍ ନୂଆ ହିତାଧିକାରୀ ମାନେ 300 ରୁ 500 ଟଙ୍କା ଭତ୍ତା ହେଇଛେ, 500 ରୁ 700 ଟଙ୍କା ଭତ୍ତା ହେଇଛେ, ଆପଣ ମାନେ ଲାଗି ପଡ଼ିଛନ୍ ବାଣ୍ଟବାରେ, ଏତାର ଉପରେ ଆପଣ ସନ୍ତୁଷ୍ଟ କି? ହଁ, ନିହାତି ସନ୍ତୁଷ୍ଟ। ଯାହା ହଉ ସରକାର ଆମକୁ ବୁଢା ବୁଢ଼ୀ ବୁଝିପାରିଲେ, 300 କୁ 500 କଲେ, 500 କୁ 700 କଲେ ଠିକ। ଧନ୍ୟବାଦ।